ଜୁହାର ମୁଇଁ ଡକ୍ଟର ତ୍ରିବିକ୍ରମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଭିଡ଼ିଓନୁ ମୁଇଁ ଆପଣମାନଙ୍କୁ ଗୋଟେ 4 ମାସର ଛୁଆ କାଣା କାଣା କରିପାରବା ଆଉ ତାର ବିକାଶ ବାବଦରେ ବତାମି। ଛୁଆ ଜନ୍ମ ହେଲା ପରେ ତାର ଶାରୀରିକ ଆଉ ମାନସିକ ବିକାଶ ମାସକ ମାସ ଆଗକେ ବଢ଼ି ଚାଲିଥିସି। ଗୋଟେ 4 ମାସର ଛୁଆର ଓଜନ 5 ରୁ 7 କେଜି ଭିତରେ ହେଇଥିସି ଆଉ ତାର ହାଇଟ୍ 60 ରୁ 65 ସେଣ୍ଟିମିଟର ଭିତରେ ହେଇଥିସି। ଗୋଟେ 4 ମାସର ଛୁଆ ତାର ଆଖର ପାଖର ଲୋକମାନଙ୍କୁ ଜିନିଷମାନଙ୍କୁ ଚିହ୍ନବାକେ ଆରମ୍ଭ କରସି। ଛୁଆ ଅଲଗା ଅଲଗା କିସ୍ମେ କାନ୍ଦି ବି ଜାଣସି, ଯେନ୍ତାକି ଛୁଆକେ ଭୋକ ଲାଗୁଥିଲେ ଛୁଆ ଗୋଟେ କିସ୍ମେ କାନ୍ଦବା, ଛୁଆ ଯଦି ହଗି ନେଇଥିବା କି ମୁତି ନେଇଥିବା ବୋଇଲେ ଛୁଆ ଗୋଟେ କିସ୍ମେ କାନ୍ଦବା, ଛୁଆକେ ଯଦି ନିଦ ଲାଗୁଥିବା ବୋଇଲେ ବି ଛୁଆ ଗୋଟେ କିସ୍ମେ କାନ୍ଦବା। ଏଇଟା ଆମକୁ ଧ୍ୟାନ ଦେବାକେ ପଡ଼ବା। ଗୋଟେ 4 ମାସର ଛୁଆ ଖେଲନା ଦେଖିଲେ ଖୁସ୍ ହେଇଯାସି, ତାର ମନପସନ୍ଦର ଖେଲନାମାନଙ୍କୁ ସୋର କରସି। ଗୋଟେ 4 ମାସର ଛୁଆ ତାର ଚେହେରାର ହାବ ଭାବ ଥି ଦୁଃଖୀ ଥିବାରଟା ଜନେଇ ପାରସି। ଗୋଟେ 4 ମାସର ଛୁଆ ତାର ମୁଡ଼କେ ପୁରାପୁରି ନିଜର କଣ୍ଟ୍ରୋଲରେ ରଖିକରି ଡେବରି ଭୁଜନି ପିନ୍ଧରେଇ ପାରସି। ଛୁଆ ଶୁଇଥିଲେ ଉଲ୍ଟି ପାରସି। ଛୁଆ ପିଠିର ବଲଥି ଶୁଇକରି ଖେଲନା ସାଙ୍ଗେ ଖେଲି ପାରସି, ଖେଲନାକେ ମୁହଁକେ ନେଇ ପାରସି। 4 ମାସର ଛୁଆ ସାହାରା ନେଇକରି ବସି ପାରସି। ଛୁଆକେ ଧରିକରି ଠିଆ କଲେ ଠିଆ ହେସି। ଛୁଆ ଶୁଇଥିବା ବେଲେ ତାର ଗୋଡ଼କେ କୁନ୍ତେଇ କରି ଖସରି ପାରସି। ଗୋଟେ 4 ମାସର ଛୁଆର ସାଙ୍ଗେ କଥା ହେଲେ କି ତାର ସାଙ୍ଗେ ଖେଲଲେ ଛୁଆ ଖୁସ୍ ହେସି, ଖୁସିଥି ରଡ଼ସି, ଆବାଜ ବାହାର କରସି। ଛୁଆର ପେଟକେ ଗୁଦଗୁଦି କଲେ ଛୁଆ ଖିଲଖିଲେଇ କରି ହସସି। ଗୋଟେ 4 ମାସର ଛୁଆ ଦିନକ 14 ରୁ 15 ଘଣ୍ଟା ଶୁଇସି, ଠିକ୍ ଟାଇମ୍ ଥି ଶୁଇସି। ରାତ ବେଲି ଏକାଥରକେ 8 ରୁ 10 ଘଣ୍ଟା ଶୁଇସି ଆଉ ଦିନ ବେଲି 2 ରୁ 3 ଥର 1.5 ରୁ 2 ଘଣ୍ଟା ଲେଖା ଶୁଇସି। ଗୋଟେ 4 ମାସର ଛୁଆ ଯଦି ତାର ମୁଡ଼କେ ଠିକ୍ ସେ ନାଇଁ ରଖିପାରିଲା, ଶୁଇକରି ଉଲ୍ଟି ନାଇଁ ପାରବା, ଛୁଆ ଖେଲନାକେ ଧରିକରି ଠିକ୍ ସେ ଖେଲି ନାଇଁ ପାରବା, କି ଛୁଆର ସାଙ୍ଗେ କଥା ହେଲେ କି ଖେଲଲେ ଛୁଆ ଯଦି କିଛି ରେସ୍ପନ୍ସ ନାଇଁ କରବା ବୋଇଲେ ଛୁଆକେ ଡାକ୍ତର ନିକେ ନେଇକରି ଦେଖାବା ଜରୁରୀ ଏ। ଆପଣମାନଙ୍କୁ ମୋର ଏ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟସରେ ବତାବେ। ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ମୋର ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫିର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓ ଥି। ଜୁହାର।